କଟକ ଜିଲ୍ଲା ଟାଙ୍ଗି ସୌଦ୍ୱାର ବ୍ଲକ ଶାଳକା ପଞ୍ଚାୟତର ବମୁରୀ ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏ ଅଗ୍ନିକାଣ୍ଡରେ ଅଜୟ ସେନାପତିଙ୍କ ଗୁହାଳରେ ଲାଗିଯାଇଥିଲା ନିଆଁ। ସମସ୍ତେ ନିଖୋଜ ନିଦରେ ଶୋଇଥିବା ସମୟରେ ଘଟିଥିଲା ଏହି ଅଗ୍ନିକାଣ୍ଡଟି, ଯାହାଫଳରେ ଗୁହାଳରେ ଥିବା ପାଞ୍ଚ ଗୋରୁ ମଧ୍ୟରୁ ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଅଜୟ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଏହି ଗାଈ ଗୋରୁ ପାଳନ କରି ନିଜ ଘର ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଅଗ୍ନିକାଣ୍ଡ ଯୋଗୁଁ ତାଙ୍କର ଜୀବିକା ଉପାର୍ଜନ ପନ୍ଥା ଚାଲିଗଲା ବୋଲି ଅତି କୋହଭରା କଣ୍ଠରେ କହିଛନ୍ତି ଅଜୟ। ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ।